injection, papai kan injection. Papai kan, papai injection. Papai injection. Jadi papai kan injection. Injection ni benar. Unsur kau harus dekat. Kau ni je, kau ni je. Papa suai ben, papa suai ben. Injection ni benar ke? Papai kan injection ni. Nah, ini dekili, dekili. Ini dekili. କେମିତି କହିଛି ବାପା ଚିବେ କଥା ପାପା ଉଠ ଚିବେ କଥା ପାପା ଉଠ ସବୁ କ'ଣ ସବୁ ଆସିଲା ସାଙ୍ଗେ ସାଙ୍ଗେ ঘষ দে পাপা ঘষ দে পাপা ঘষ দে কাঁদিকে উঠছ না ମାନେ 103 ଜ୍ୱର କ'ଣ କହିବ ଭାରି ଟେନସନ୍ ଲାଗୁଛି କ'ଣ ସେଠି ନା ହାଇ ଫ୍ରେଣ୍ଡସ୍, ୱେଲକମ୍ ବ୍ୟାକ୍ ଟୁ ମାଇ ଆନଦର୍ ବ୍ଲଗ୍। ତ ଦେଖନ୍ତୁ, ଆମେ ଆସିକି ବର୍ତ୍ତମାନ ହସ୍ପିଟାଲରେ ଆଡ଼ମିସନ୍ କରିଦେଲୁ ହଜବେଣ୍ଡକୁ, କାହିଁକିନା ସେ ମାନେ ଏତେ ଟେମ୍ପରେଚର୍ 103-104 ଟୋଟାଲ୍, ମାନେ ତାଙ୍କ ମୁଣ୍ଡରୁ ଜ୍ୱର ଓହ୍ଲାଇଲାନି। ଇଞ୍ଜେକ୍ସନ୍ ନେଲା ପରେ ଗୋଟେ ଦିନ ଭଲ ଲାଗିଲା, ମୁଁ ଆଉ ଦିନବେଳା ତ ବ୍ୟସ୍ତରେ ଆଉ ତ ମୁଁ କରିପାରେନି ମେଡ଼ିକାଲରୁ। ମାନେ ମୁଁ ତ ଆସିଥିଲି ମାର୍କେଟ, ଯେମିତି ସବୁ କିଣାକିଣି କରିକି ନେଲି ORS ଭରିକା, ତ ନେଲା ପରେ ପିଲା ପରେ ତାଙ୍କୁ ଟୋଟାଲ୍ ତ କିଛି ଖାଇବା କିଛି ହେଲାନି। ମୁଁ ସବୁ ଛତୁ ଫତୁ ସବୁ କଟାକଟି ଘରେ କରିକି କରିଥିଲି ଖାଇବେ ବୋଲି, ମେଡ଼ିସିନ୍ ଖାଇଲେ କମିଯିବେ ବୋଲି, ହେଲେ କିନ୍ତୁ ଟୋଟାଲ୍ କମିଲାନି। ବାଧ୍ୟ ହେଇକି ଆଡ଼ମିଟ୍ କରିବାକୁ ପଡ଼ିଲା। ଜ୍ୱରଟା ପୁରା ଜୋରେ ଟିକେ
ਅੱਖੀ ਦੇਖਿਆ, ਅੱਖੀ ਪੂਰਾ ਨਾਲੀ, ਪੂਰਾ ਨਾਲੀ। ਚੱਪੜੇ ਸੀ ਆਪਣੇ ଦେହଟା ଭଲ ନାହିଁ, ଭାରି ବ୍ୟସ୍ତ ଲାଗୁଛି। ପୁଅକୁ ଟିକେ କିଏ କହି ଦେଉଛି। ତ ମୁଣ୍ଡ ମୋର କେତେ ଟେନସନ୍ ଆପଣମାନେ ଜାଣିପାରୁଥିବେ। ଆଉ ମୁଁ କିଛି ସମୟ ପୂର୍ବରୁ ଟିକେ କାନ୍ଦୁଥିଲି, ତ ସେଥିପାଇଁ ମୁଁ ଆଉ ସେତେବେଳେ ଭିଡ଼ିଓ ନେଇପାରିଲିନି। କାରଣ ଯେହେତୁ ଗୋଟେ ପୁରୁଷ ଲୋକ ଗୋଟେ ପଡ଼ିବ ମାନେ କେତେ ଟେନସନ୍, ତାପରେ ଛୋଟ ପିଲାକୁ ଧରିକି ମେଡ଼ିକାଲରେ ଆପଣ ବୁଝିପାରୁଥିବେ। ଗୋଟେ ଜ୍ୱର ଇଞ୍ଜେକ୍ସନ୍ ଦେଇକି ଯାଇଛନ୍ତି ଛୋଟିଆଟା, ସେଇଟା ବାହାର କରି ରଖିଦେଇଛନ୍ତି ସେଠି। ଅଂଶୁ ଦେଖୁନାହାନ୍ତି କ'ଣ ଖାଉଛି, ବ୍ୟସ୍ତିଆ ଲାଗୁଛି। ନାଟକ କରୁଛି ଅଂଶୁ, ଯେତିକି ମୁଣ୍ଡ ଖରାପ କରୁଛି ଏ କାମଟା ଆମ୍ପୁଡ଼ା ତାହେଲେ ତଳେ ଗୁଣୁଣ୍ଡୁଛି କ'ଣ ଅଂଶୁ କରୁଛି ଟିକେ ଦେଖନ୍ତୁ। ହେଲେ ଆମେ ଆସିଛୁ ହସ୍ପିଟାଲ, ପାପା ଆଜି ଆଡ଼ମିଟ୍ ହୋଇଛନ୍ତି, ସାଲାଇନ୍ ଚାଲିଛି, ଇଞ୍ଜେକ୍ସନ୍ ଗୋଟେ ଲାଗି ସାରିଲାଣି। ଏଇଠି ଦେଖନ୍ତୁ କିଛି ନାହିଁ ବୋଲି ସେ ଆ ଭିତରେ ଦେଖନ୍ତୁ, ହେ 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 ଦେଖନ୍ତୁ, ଦେଖ ଦେଖ ଦେଖ, ଧୋଇଲ ଧୋଇଲ ଧୋଇଲ, ଖୁସି ଆସିକି ମୋତେ ଯାଇକି ନେଇକି ଆସି କେତେ କାମ କରିଦେଲା ଖୁସି। ଚାଲ ଫିଫ୍ଥ ଫ୍ଲୋର ଚାଲ, ମୁଁ ଯାଇକି ଘରୁ ସାମାନ ଫାମାନ ସବୁ ଧରି ପଳେଇ ଆସିଲି। ହାତ ଦେଇଥାଉ ଦିଦିଟା, ପୁରା ଖୁସି ଅଂଶୁ ଧନ ଜାନି ପଳେଇ ଆସ, ଜାନି ସେ ପଳେଇବ। ହଁ ଦିଦି ଓହୋ, ଟିକେ ଖୋଲିଆ ହେଇଛି, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲୁ, ଯାହା ହଉ ଧନ୍ୟବାଦ ଖୁସି। ସାମାନ ସବୁ ନେଇ ପଳେଇଲା, ଖଟଟାକୁ ଲଗେଇଦେଲି। ଜ୍ୱର ଟାଇମ୍ରେ ଆମ ମୁଣ୍ଡରୁ ଓହ୍ଲଉନି ନା, ଏବେ ବେଶୀ ଜରୁଆ ଜରୁଆ ଲାଗୁଛି, ଏବେ ବେଶୀ ଜରୁଆ ଜରୁଆ ଲାଗୁଛି, ବେଶୀ ଲାଗୁଛି ଜ୍ୱର, ଦେହ କାତିକି ସାଲାଇନ୍ଟା ଚାଲିଛି ତ ସେଥିପାଇଁ ଲାଗୁନି। କରନ୍ତୁ ଆଉ କ'ଣ କରିବା, ନାକଟା ଗୋଟେ ଛିଣ୍ଡେଇ ଦେଇଛ ନା, ସେଇଥିପାଇଁ ପୋଡ଼ୁଛି ବୋଧେ। ଆଉ କେମିତି ଜାଣିପାରୁନ ଟାଣି ଆଣିଛ, ପୁଅ ଶୋଇଲା ମୋତେ କେମିତି ଡର ଲାଗୁଛି, ଆସିକି ହଇରାଣ ହେଉଛି ମୋର,
ଚାହୁଁଛୁ ଯେ ଭଲ ହୋଇଯାଉ ପଳାଉ, ତା'ର ସବୁ ଖେଳଣା ଫେଳଣା ସବୁ ନେଇକି ଆସୁଛି ଟିକେ ଖେଳିବା, ଟିକେ ଉଠିକି ବାଥରୁମ୍ କଲେ ତିନି ଦିନ ଏକା ରହିବାକୁ ପଡ଼ିବ, ଯାହା ହେଉଛି ହଉ କିନ୍ତୁ କମିଯାଉ। ଅବିକା ପାପା ଟିକେ ଧରିବେ ଯେ ନାଇଁ ଏ ପାପା ପାଇଁ ଆସୁଛି, ପାପା ଟିଫିନ୍ ଖାଇବେ, ମୋ ପୁଅ ବି ଏକା ଖାଇଦେବ। ମାନେ କହୁଥିଲି ଯାହା ହେଉଛି ହଉ କମିଯାଉ, ଗୋଟେ ଡ୍ରେସ୍ ଚେଞ୍ଜ କରିଦେଇଛି ଦେଖିବା, ପାଣି ପିଇଦିଅ ଟିକେ, ଏ ହାତଟା ଫୁଲି ହେଇଛି ନା, ଫୁଲି ହେଲାଣି ହାତଟା ପୁରା ଦେଖିବା, ସେ ହାତ ଏ ହାତଟା କେମିତି ଦେଖାଯାଉଛି, ଆଖି କ'ଣ ଦେଖାଯାଉଛି, ନାଲି ଦେଖାଯାଉଛି କି କ'ଣ ପାଇଁ ଦେଖାହେଉଛି, କାଲି ଯାଇକି ସେ ମେଲେରିଆ ଟିକେ ଆମ ପାଣି ଦିଅ, ହଁ ତାଙ୍କର ସିଝା ପାଣି କରିକି ନେଇକି ଆସିଛି, ମୁଁ ଆଜି ଆଉ ବସେଇନି, ଦୁଇ ବୋତଲ ନେଇ ଆସିଛି, କାଲି ଗଲେ ସକାଳେ ବସେଇଦେବି ନହେଲେ ଆଉ। ଆକ୍ଚୁଆଲି ଆମେ ଜାଣିନଥିଲୁ ହସ୍ପିଟାଲ ଏମିତି ଆଡ଼ମିଟ୍ କରିକି ମାନେ ରଖିଦେବେ, ମୁଁ ଭାବିଲି ସାଲାଇନ୍ ଦେଇଦେଇକି ପଳାଇ ଆସିବୁ, ତା'ପରେ କାଲି ଗଲେ ପୁଣି ଦେବୁ, ସେମାନେ ଟୋଟାଲ ମନା କଲେ, ଯେହେତୁ ଡକ୍ଟର କହିଲେ ଆମେ ରିକ୍ସ ନେବୁନି, ତମେ ତମ ରିକ୍ସରେ ଯାହା କରିବ କରିବ, ତ ସେଥିପାଇଁ କି ମୁଁ ତା'ପରେ ସିଙ୍କୋପାଙ୍କ ସେ ଭାଇଙ୍କି ଡାକିକି ଗଲି ଲୁଗାପଟା ଟିକେ ଧରିକି ଆସିବି। ଭାରି କଷ୍ଟ, ମାନେ ମୋତେ ଯାହା କଷ୍ଟ ଲାଗୁନି, ପୁଅ ପୁଅ ପାଇଁ ପୁଅ ଯାହା କରୁଛି, ମୋତେ ଆଙ୍କ ଟେନସନ୍ ମୋତେ ବେଶୀ, ଜ୍ୱରଟା ଟିକେ ମୁଣ୍ଡରୁ ଇଏ ହେଉନି, ମୁଁ ଗୋଡ଼େଇ ଦେଉଛି। ତମେ ଶୋଇବ, ଏପଟ ସେପଟ ହବ, ବେଗା ହବ ନାହିଁ, ସେ ଶୋଇଛି ତ। ବ୍ଲଡ଼ ଟିକେ ବ୍ଲଡ଼ କରିଗଲା, ଡାକିବି ପାଣି ପିଇଲ, ସଫିସିଏଣ୍ଟ ପାଣି ପିଇଲ, ହଉ ମୁଁ ରଖୁଛି, ଆଉ ଡାକେ ତାଙ୍କୁ ଯେବେ ଆସେ। କାଲି ସକାଳେ ଆସିଲେ ସେ ଇଏ କରିବେ ନା, କାଲି ସକାଳ ଓଳି ଆସିଲେ ସେ ଆଣ୍ଟିବାୟୋଟିକ୍ ଗୋଟେ ଦେବେ, ଗୋଟେ ଆଣ୍ଟିବାୟୋଟିକ୍ ଦେଲେ ଯେ ପୁରା ବାନ୍ତି କରିଦେଲେ ବାବୁ ନା, କ'ଣ କରୁଥିଲ ମାନେ ବାବାରେ, ମୁଁ ଏପଟେ ପୁଅକୁ ଧରିକି କାଖିରେ, ଏପଟେ ସେପଟେ କ'ଣ କରିବି ବୁଝିପାରୁନି, ତାଙ୍କୁ ଆଉସିବି ନା ଯିବି ସିଆଡ଼େ, କ'ଣ କରିବି ମାନେ ମୁଣ୍ଡ କିଛି କାମ କଲା ନାହିଁ। ଆଖିଟା କି ନାଲି ହେଉଛି କମୁ ନାହିଁ କାହିଁକି କହୁଛି ବୁଝିପାରୁନି, ଆଖି ଦୋଳାଟା ନାଲି ଦେଖାଯାଉଛି। ତମେ ପଚାରିଥିଲ ଏଠି ସକାଳେ, ମୁଁ ସେ ସିଷ୍ଟର୍ଙ୍କୁ ପଚାରିଲି, ସେ କହିଲେ ମୋର ସାର୍ ଆସିଥିଲେ ସବୁ ଏତେ କହୁଥିଲେ ମୋତେ, ଆଉ ଯିବା କଥା ଉଠାଉଥିଲେ, ଆମେ ଆକ୍ଚୁଆଲି ସାଙ୍ଗକୁ ଯିବା କଥା ଉଠାଉଥିଲୁ ଯେ ସେ ଏମିତି କହିଲେ ଯେ ଆଉ ଯିବୁ କ'ଣ, ଆଙ୍କୁର ଛାଡ଼ିଲେନି, ସିଙ୍କୋପା ଫୋନ୍ କରିଥିଲି, ସେ ଭାଇ ଆସିଲେ ଯେ ସବୁ ଭାଇ ଟିକେ ସାହାଯ୍ୟ କଲେ ନା, ଆସିଲେ ଗଲେ ମୁଁ ଟିକେ ଆଙ୍କ ପାଇଁ କ୍ଷୀର ଟିକେ ନେଇକି ଆସିଲି, ଉଷୁମ କରିକି ରଖିଥିଲି ପିଇବେ ବୋଲି, ସନ୍ଧ୍ୟାବେଳେ ଆଉ ଆସି ପିଇଲେନି ପଳେଇ ଆସିଲେ, ମୁଁ ଟିକେ ଟିଫିନ୍ ନେଇ ଆସିଲି, ସିଏ ତା'ପରେ ଇଡ଼ଲି ଆଣିକି ଦେଲେ, ମୁଁ ସବୁ ଜିନିଷପତ୍ର ସବୁ ଧରିକି ଆଣିକି ଆସିଲି,
ଖାଲି ସକାଳେ ଆଣ୍ଟିବାୟୋଟିକ୍ ଦେବେ ପୁଣି ମ୍ୟାଲେରିଆ ପାଇଁ ଟେଷ୍ଟ ନେବେ ନା, ଏମିତି ଯାହା ହେଉଛି ହଉ ଭଲ ହେଇଯାଉ ଆଶା, କେମିତି କରିଲେ ଭଲ ନା ବାବୁ। ମୋତେ ଟାଇଫଏଡ୍ ହେଇଥିଲା କିନ୍ତୁ ଏମିତି ହେଇନଥିଲା। ତାପରେ ସେ ଆସ ହଁ ବା ଏଥର ବହୁତ ଦେହ ଖରାପ ହେଇଗଲି। ଏ ହାତଟା ଥଣ୍ଡା ହେଲା, ହାତଟା ଫୁଲିଗଲାଣି ଆଉ ମୁହଁ ବି ଫୁଲିଗଲାଣି, ଆଖିଟା ଛୋଟ ଦେଖାହଉନି। କମ୍ପ ହବ ଆସୁନି, କମେଇଦେବି କେନେ। ତମେ କାନଟା ବନ୍ଦ କରୁନ, କାଲି ଆସିଲେ ବ୍ଲଡ଼୍ ଟେଷ୍ଟ କରିବେ, ବ୍ଲଡ଼୍ ଟେଷ୍ଟ କଲେ ମ୍ୟାଲେରିଆର ଜାଣିବା ପଡ଼ିବ। ମୋତେ ଏତେ ଜୋରେ ଗରମ, ଏକରେ ବୋଉକୁ ନେଇକି ଯାଇଥିଲି ବଜାରରେ, ତାପରେ ଆସିଲା ପରେ ଯେଉଁ ଦେହ ଝାଳ ଗରମ ଯେ କହିବା ନାହିଁ। ମୁଁ କାଟି କୁଟିକିନା ରଖିଥିଲି ମସରୁମ୍, ମାନେ ଗଦ ଘଟଣୀରେ ଖଟୁଛି। ଆଉ ସିଏ ଭଲ ହେଲା କ'ଣ, ଏମିତି କାମ କରୁଛି କିଛି ନାହିଁ, ଏମିତି ଆସିକି ଏଠି ଆଙ୍କ ଦେହଟା ଖରାପ ହେଲେ ମୋତେ ଭାରି ସେ ଟେନସନ୍ ଲାଗେ। ଏକରେ ତ ଇଏ ଜାଣିପାରନ୍ତିନି କ'ଣ ହେଉଛି କ'ଣ ନାହିଁ, ମାନେ ନାକଟାକୁ ଖଣ୍ଡିଆ କରିଦେଇଛନ୍ତି ଏତେ ଜୋରେ ଯେ। ଆଉ ପଡ଼ୁଛି ନାକ ଠିକ୍ ଅଛି, ଆଖିଟାକୁ କହିଲେ କେବେ ଜୋରେ ନାଲି ଦେଖାଯାଉଛୁ ବାବୁ। ହଉ ଆମେ ରଖୁଛୁ, କେମିତି ଦେହ ଭଲ ହେଇଯାଉ, ଆମର ଭାରି ବ୍ୟସ୍ତ ଲାଗୁଛି, ହଉ ରଖୁଛୁ ପାଏ ନାହିଁ। ଯେଉଁଟା ଶୋଇଛି ଏପଟ ସେପଟ ହେଉଛି, ତାଙ୍କର ଟେମ୍ପରେଚର୍ କମୁନି, ପାଣି ବଟି ଦେବାକୁ କହିଛନ୍ତି ଅବିକା 101 ପୁଣି, ତ ମୁଁ ନେଇକି ପଳେଇ ଆସିଛି ଥର୍ମୋମିଟର ଚେକ୍ କରିବା ପାଇଁ କେମିତି କମିଯାଅ। ଦେଖିବା ତାଙ୍କର ବଢ଼ିଆ ଅଟୋମେଟିକ ବାଜୁଛି, 101 ରହୁଛି ଆଉ। ପାରାସିଟାମଲ ଦେଇକି ଗଲେ ସେ ସାଲାଇନ୍ଟା ଅଛି ପଛରେ ଲାଗିବ, ଜ୍ୱର କମୁନି 101 ଆଉ କ'ଣ କରିବେ। ହଁ ନା ନାଇଁ କମୁନି ଆଉ, ମୋ ମଶା ମାରୁଛି ଆଉ, ତ ଏତେ ମଶା ଡର ଲାଗୁଛି। ହଉ ଶୁଅ ତ ଶୁଅ, ଘଣ୍ଟାଏ ଘଣ୍ଟାଏ ଶୋଇପଡ଼ ଭଲ ଲାଗିଲେ ତ ଟିକେ ଶୋଇପଡ଼ିବ ଆଉ ନା। ଜୋରେ ଦେଇଛନ୍ତି ଏଇଟା ଗୋଟେ ପୁଅ ପୁଅ ଠିକ
ହେଇଛି ଯାଏଁ କେଉଁଠି ଏ ସେ ସୁଇଜ୍ ମାରିଲାଣି ରାତି 4 ହେଇଛି ଅଂଶୁ ଯାଏଁ କେଉଁଠି ହଇ ଏଠିକା ଏଠିକା ଆସେ ଆ ଏଠିକି ବାବା ଆସିବୁନି କେଉଁ ସିଟ୍ ଶୋଇବୁ ଗୋପାଲ ତାକୁ ଏଠି ଜାଗା ହେଉନି ଆକ୍ଚୁଆଲି ମୁଁ ଖଟଟା ଲଗାଇ ଦେଇଛି ମୁଁ ଶୋଇଲା ପରେ ଆଉ କେତିକି ଜାଗା ଦେଖନି ଏତିକି ଜାଗାରେ ତାକୁ ଜାଗା ହେଉନି ସେ ଘରେ ଗଡ଼େ ଖଟ ବଡ଼ ଏଠି ଜାଗା ହେଉନି ଟ୍ରେନ୍ରେ ଯାହା ହୁଏ ଏଠି 100 ତ ଏଠି ଡକା ହେଉଛି ସେ ନର୍ସକୁ ହଁ ହଁ ହଉ ତୁ ଶୋ ତୋ ଖଟରେ କିଛି ରହିବନି ସେ ଶୋଇବୁ ଶୋଇପଡ଼ ନେତଟା ତାକୁ ଅଛି ଭାଙ୍ଗି ନାହିଁ ମାମା ଏ ପାପା ଏ ତ ସେଇଠି ଗଲା ତକିଆରେ ମୁଣ୍ଡ ଦେଇ ଶୋଇ ପଡ଼ିଲା କି ଖୁସି ତକିଆରେ ଯାଇକି ଶୋଇ ପଡ଼ିଲା ମୁଣ୍ଡ ଦେଇକି ସେ ଶୋଉଟାକୁ ଏଠି ଜାଗା ହେଉନି ତ ଦେଖୁନାହାନ୍ତି ଏତିକି ଜାଗା ମୁଁ ତ ତଥାପି ଟିକେ ଆଣିକି ଲଗାଇ ଦେଇଛି ସେ ଘୋଡ଼େଇ ହେବ ନାହିଁ ମଶା କାମୁଡ଼ି ହେଉଛନ୍ତି ଶୋଇପଡ଼ ଆରେ ଆରେ ତାଙ୍କୁ ଡାକିଦେଲା ତାଙ୍କୁ ଡାକିଦେଲା ପୁଅ ଗଲା ଯାଉଛି ବାବା ଠିକ ନାଇଁ ଏବେ ଆମ ମାକୁ ଯାଉଛି ଟିଫିନ ନେଇକି ଆସିବ ଭାରି ଟିକେ ଖାଇବାକୁ ବହୁତ କମ୍ ଦେଉଛନ୍ତି ନା ଆମେ ସେଇଠି ଗୋଟେ ଜଳଖିଆ ଦୋକାନ ଦେଖା ସେଇଠୁ ନେଇକି ପଳେଇ ଆସିବୁ ନା କ'ଣ କହୁଛ ଅଂଶ ଚାଲ ଯିବା ଗଲୁ ଆମେ ନେବା ପାଇଁ ଅଂଶୁ ଅବିକା ନେଇକି ଯିବ ବାପା ପାଇଁ ନେବୁଟି ବାପା ପାଇଁ ନେବୁଟି ନେବୁ ଚାଲ ନା ଆସିକି ପହଞ୍ଚିଗଲୁ ମା ପୁଅ ଟିଫିନ ନେଇକି ଫିଫ୍ଥ ଫ୍ଲୋରରେ ଆମେ ରହୁଛୁ ଚାଲୁ କେମିତି କମିଗଲେ ଆଜି ସକାଳେ ଗଳି ପଡ଼ିଲେ
ମୁଣ୍ଡଟା ବୁଲଉଛି, ୱିକ୍ ହେଇଯାଇଛନ୍ତି ତ ସେଥିପାଇଁ କି ଏଠି ଦୁଇଟା ରୂପ ଦେଉଛନ୍ତି। ମୁଁ ଜଣେ ବାହାର ଟିକେ ନେଇ ଆସିଲି। ଖାଇଦେବି ଟିକେ ଭଲ ଲାଗିବ। ଖାଇଥିବ ଆଣିକି ଆଇଛୁ ବାପା ପାଇଁ, ବଇଛନ୍ତି ବାପ ପୁଅ ଖାଇ, ବାପା ଖାଇବ ବୋଲି ରେଡ଼ି କଲାଣି ମୋ ପୁଅ ଖାଇ। ବାପାକୁ ବାଡ଼ିକି ଦେଉଛି ମୋ ପୁଅ ହେଲା, ହଁ ପୁରା ବାଡ଼ିଦେଲ ହେଲା। କ'ଣ ହେଲା ସିଙ୍କୁ ପୁଅ ଫୋନ୍ କରିଥିଲେ ଖାଇବା ଆଣିକି ଆସିବା ପାଇଁ, ହଉ ଚାଲ ଖାଇଦେବ। ଟିକେ ଜ୍ୱର ଟିକେ ଇଏ ହେଇଛି, ମୁଣ୍ଡ ବିନ୍ଧୁଛି, ଏ ଜ୍ୱର ହେଉଛି ମୁଣ୍ଡକୁ ଆଉଛି। ହେ ଦେଖ ସିଙ୍କୁ ବାପା ପୁଣି ଜ୍ୱର ମୁଣ୍ଡକୁ ଆସୁଛି, ଇଏ ହେଉଛି ସେଥିପାଇଁ ବେଶୀ ଟେନସନ୍ ଲାଗୁଛି। ଦେଖୁଛ ଏବେ ନାହିଁ, ମୋତେ କାଇଁ ଲାଗୁ ହାତ ପାତ ଇଏ ଲାଗୁଛି, ମୁହଁଟା ବି ଫୁଲିଗଲାଣି। କ'ଣ ହାତ ପାତ ଯେଉଁ ରେଟ୍ରେ ଫୁଲିବ ନା, ଏଇଟା କ'ଣ ହେଉଛି ଦେଖୁ ସେ ଟିକେ। ଓହୋ ବାପା ବାପା ବାପା, ହଁ ଗାଧୁ ଗାଧୁ କରିଦେଲି, ଶୋଇଲା ଉଠିଲା ଆଇଲା। ତ ଆପଣମାନେ ଯେମିତି ଦେଖିଲେ କି ହଜବେଣ୍ଡଙ୍କର କେତେ ଜୋରରେ ଟେମ୍ପରେଚର୍ ରହୁଛି, ତ ରାତି ସାରା ମୁଁ ପୁରା ଅନିଦ୍ରା, ପୁଅକୁ ଟିକେ ଶୋଇଥିଲି, ସେ 4-5 ଥରେ ଉଠିଲା, ପୁଣି ତାପରେ ତାକୁ ଟିକେ ଶୋଇଦେଲି, ତାପରେ ଉଠିକି କାରଣ ପାଣି ପଟି ପଡ଼ିବା ତାଙ୍କୁ ଦେବାକୁ ପଡ଼ୁଥିଲା, ତ ସାଲାଇନ୍ ବି ଲାଗୁଥିଲା, ଟୋଟାଲ୍ ଛଡ଼ା ହେଉନଥିଲା, ଖାଲି ଯାହା ପରିସ୍ରା କରିବା ପାଇଁ ଯାହା ସାଲାଇନ୍ ସେଇ ଟାଇମ୍ରେ ଖୋଲା ହେଉଥିଲା। ତାପରେ ଜୋରରେ ରାତିରେ ଆସିଲା ବୋଲି ପୁଣି ଇଞ୍ଜେକ୍ସନ୍ ଦିଆହେଲା, ପୁଣି ସିଙ୍କ ପାଇଥିଲେ ସକାଳେ, ମୁଁ ତ ଆଣିକି ଜଳଖିଆ ଦେଇଦେଇଥିଲି, ତ ସେ ଆସିଲେ ମୋତେ ନେଇକି ଗଲେ, ମୋ ପୁଅକୁ ଖୋଇ ପିଇକି ନେଇକି ଆସିଲେ, ମୁଁ ଭିଡ଼ିଓ କରିଲି। ତ ମୁଁ ତ ଯେମିତି ସିଙ୍କୁ ଆସିଥିଲେ ସକାଳେ ଯେମିତି ଆପଣ ଦେଖିଲେ, ତ ମୁଁ ନେଇକି ଯାଇଥିଲେ, ମୋତେ ନେଇକି ଟିକେ କାରଣ ଫୋନ୍ କରିକି କହିଲେ ତାଙ୍କୁ ଟିକେ ଆସିକି ନଈକି ଯିବେ, ନେଇକି ଗଲେ, ତାପରେ ମୁଁ ମୋର ସଫାସୁତୁରା କଲି, ଠାକୁରଙ୍କୁ ଟିକେ ପୂଜା କଲି, ତାପରେ ଅଞ୍ଚର ଯେଉଁ କାନ୍ଦ ତ ଆପଣମାନେ ଦେଖୁଛନ୍ତି, ତାଙ୍କୁ ସକାଳେ ଜଳଖିଆ ଆଣିକି ଦେଇଦେଲି, ଖାଇ ପିଇଦେଲି, ତାପରେ ମୁଁ ଗଲି, ତା ପୁଅକୁ ଖୋଇ ପିଇ ଶୋଇକି ଉଠେଇକି ନେଇକି ଆସିଲି, କାରଣ ଛୋଟ ଛୁଆ ଯେହେତୁ ଦେହ ଖରାପ, ମୁଁ ଆଉ ଭିଡ଼ିଓ କରିପାରିନି।